ଆଜ୍ଞା ଟିକେ ରାୟଗଡ଼ା ଆଡ଼େ ବୁଲିଗଲେ କେମିତି ହୁଅନ୍ତା? ତାଇଁରେ ଗୋଟେ ଗାଁଟେ ଅଛି, ସେ ଗାଁର ନାଁ ହେଉଛି ସିଙ୍ଗାରି। ମାତ୍ର ସେଇ ଗାଁରେ କିଛି ଲୋକ ଆଜ୍ଞା ଏମିତି ଅଛନ୍ତି ଯେଉଁମାନେ ଆଜ୍ଞା ଏତେ ଦରିଦ୍ର ଅବସ୍ଥାରେ ଅଛନ୍ତି, ଏତେ ଦୁଃଖରେ ଅଛନ୍ତି, ତାପରେ ବି ସରକାର ସେମାନଙ୍କ ଉପରେ ବୋଝ ଉପରେ ଆକାର ନଳିତା ବିଡ଼ା ପାଲଟିଛନ୍ତି। କ'ଣ ପାଇଁ କହୁଛି ଚାଲନ୍ତୁ ଦେଖୁଛି। ଆଜ୍ଞା, ଏ ମାଉସୀ ହେଉଛନ୍ତି ବାଲିକା କୁନ୍ତାଳୀ। ବୋଇଲେ ଆଙ୍କର ପୁଅ ଝିଅ ତାଙ୍କେ ଛାଡ଼ିକି ପଳେଇଛନ୍ତି। ବୋଇଲେ ଦିଟା ପୁଅ ଗୋଟେ ଝିଅ, କେତେ ଦିନ ହେଲାଣି ସେମାନଙ୍କ କଥା ଆଉ ବୁଝୁନାହାନ୍ତି। ହେଲେ ମାଉସୀ କେମିତି ଖାଇବେ, କେମିତି ରହିବେ, କେମିତି ତାଙ୍କର ଔଷଧ ପାଣି ଅଛି, କିଛି ଆକା ବୁଝୁନାହାନ୍ତି। ହେଲେ ସରକାରଙ୍କର ଭତ୍ତା ବି ଆଜ୍ଞା ଆଙ୍କୁ ମିଳୁନି, ଆଙ୍କୁ ଆକା 70 ବର୍ଷ ହେଲାଣି। ଆଉ ମାଉସୀ କହିବାର କଥା ହେଉଛି, ତାଙ୍କେ ଯେତେବେଳେ ତାଙ୍କର ବୁଝୁଛନ୍ ନା, ତାଙ୍କର ହଜବେଣ୍ଡ ଆକା ମରିଯାଇଥିଲେ, ତାପରେ 2.5 ବର୍ଷ କାଳ ତାଙ୍କୁ ଆକା ଭତ୍ତା ମିଳିଥିଲା। ତାପରେ କିଏ କ'ଣ କହିକି ମିଛ ତୁଚ୍ଛା କଥା କହିକି ତାଙ୍କର ଭତ୍ତାଟା କାଟି ପକେଇଛନ୍ତି ବା? ଶୁଣୁନାହାନ୍ତି ମାଉସୀ କ'ଣ କହୁଛନ୍ତି? କିଏ ନଥିଲା ଆଜି କାର କରିଦେବି ବାବୁ, ରାନ୍ଧିକି ନ କହିଲେ କିଏ ଜାଣେ କାହିଁ ପାଇଁ ଦେଇ ନାହିଁ କି କିଏ କହିଦେବ। ହଁ ମିଳିଛି, ମିଳିବା ଲୋକକୁ ମିଳିଛି, ନ ମିଳିଲେ ମିଳିବା ଲୋକକୁ ମିଳି ନାହିଁ। ଆଜ୍ଞା, ଏ ମାଉସୀଙ୍କ କଥା ତ ଦେଖିଲେ, ଆଉ ଜଣେ ମାଉସୀଙ୍କ କଥା ଦେଖିଲେ ଆପଣଙ୍କୁ ଆଜ୍ଞା ଦୁଃଖ ମାଡ଼ିବ। ଆଙ୍କର ବର ଆକା 5 ବର୍ଷ ହେଲାଣି ଉପରକୁ ଚାଲିଗଲେଣି, ମାତ୍ର ୟାଙ୍କର ଘର ବି ଦେଖନ୍ତୁ କି ଅବସ୍ଥା। ଘରର ଖପର କାତି ଆଁ କରି ପଡ଼ିଛି, ବର୍ଷା ପଦେ ପକେଇବ ହେଲେ ପୁରା ଘରଟା ଭାସିକି ଚାଲିଯିବ। ଆଉ ତାଙ୍କର ଘରର ଅବସ୍ଥା ଦେଖି ତ ବୁଝିପାରୁଥିବେ, ରୋଜଗାରିଆ କରିବା ନକ ଯଦି ଘରେ ନଥିବ, ମାଇଗିଣା ନକଡ଼ା କେଉଁଠୁ ଆଣିବ, କେମିତି ଖାଇବ? ତାଙ୍କେ ବି ତାଙ୍କୁ ସରକାର ଆଜ୍ଞା ଭତ୍ତାଟା ବି ଦେଉନାହାନ୍ତି। ସିଏ କ'ଣ କହୁଛନ୍ତି ଶୁଣନ୍ତୁ। ବିଧବା ଏଇ କରେ 5 ବର୍ଷ ହେଲାନି ଆଜ୍ଞା, କିଛି ନାଇଁ, କିଛି ନ ମିଳୁଛି। 5 ବର୍ଷ ହେଲାନି ହେଲେ ଦେଇ କରେ ମିଳି ନାହିଁ। କ'ଣ କହୁଛନ୍ତି ପଚାରିଲେ? ନାଇଁ ବୋଲୁଛି। କେମିତି ଚଳୁଛୁ ମା ହେଲେ? ଏ ବତୀ କୁଲି କରି ତ ଚଳୁଛୁ ଆଜ୍ଞା। ଆଜ୍ଞା, ଏ ମା ଥିଲେ ସାଲାଇ ମା, ମାତ୍ର ତାଙ୍କ କଥା ତ ଶୁଣିଲେ ଏଇଟା ଖାଲି କଥାଟା ଗୋଟେ ଜାଗାରେ ନାହିଁ ଆଜ୍ଞା, ଏମିତି ବହୁତ ଜାଗାରେ ହେଉଛି। ଯେଉଁମାନେ ଆଜ୍ଞା ପ୍ରାପ୍ୟ, ଯେଉଁମାନଙ୍କୁ ଭତ୍ତା ମିଳିବାର ଜରୁରୀ, ସେମାନଙ୍କୁ ଆଜ୍ଞା ଭତ୍ତା ମିଳୁନି। ହେଲେ କେଉଁଠି କିଏ ମରିଯାଇଥିବ, ତା ନାଁରେ ରାସନ ଆସୁଥିବ, କ'ଣ ପାଇଁ? ରାସନର ତ ବାଟ ମରଣ ହେଇପାରିବ ନା, ଏଠି ଭତ୍ତା ଯିଏ ଆକା ତ ସିଏ ସାଇନ୍ କରିକି ନବ କି ସିଏ ଟିପ ଚିହ୍ନ ଦେଇକି ନବ, ସିଏ ନଥିଲେ ମାତ୍ର ଏ ପଇସାଟା ମିଳିବନି। ଏଥିରେ କିଛି ଘୋଟାଲା ହେଇପାରୁନି ତ? ତାଇଁରେ ବୋଧେ ଏମାନଙ୍କୁ ଆଜି ପର୍ଯ୍ୟନ୍ତ ଏମିତି କେତେ ଲୋକ ଅଛନ୍ତି, ମାତ୍ର ସେମାନଙ୍କୁ ଆଜ୍ଞା ଏ ଭତ୍ତା ପଇସା ମିଳୁନି। ଚାଲନ୍ତୁ ଟିକେ ରାଣୀଗୁଡ଼ା ଆଡ଼େ ଯିବା, ସେଇଠି ଆଉ ଜଣେ ମାଉସୀ କ'ଣ କହୁଛନ୍ତି ଶୁଣନ୍ତୁ। పెన్షన్ గురండి బాబు, నేను వెళ్తాను బాబు, చూడండి బాబు అంతే లేదు ఏంటి, వాళ్ళు ఇస్తే కదా మేము ఇస్తాము అని అంటాను బాబు, 2 సంవత్సరాలు బట్టి వెళ్తాను బాబు, అలా కాళ్ళు అరిగిపోతాను బాబు। ଆଜ୍ଞା, ଏ ମା ହେଉଛନ୍ତି ଏନ୍ ନାରାୟଣ ରାମା, ମାତ୍ର ଆପଣ ତାଙ୍କର କଥା କିଛି ବୁଝିପାରୁନଥିବେ, ଏଇଥିପାଇଁ ସିଏ କ'ଣ ତେଲୁଗୁ କହୁଛନ୍ତି। ହେଲେ ତାଙ୍କର ଏତିକି କଥାରୁ ମୁଁ ବୁଝିପାରୁଛି ଯେ ତାଙ୍କେ ବି ସେଇ ଅଭିଯୋଗ ନେଇକି ଆସିଛନ୍ତି। କେତେ ଦିନ ହେଲାଣି ସେ ଏ ଅଫିସରୁ ସେ ଅଫିସ, ସେ ଅଫିସରୁ ଏ ଅଫିସ ଧାଉଁଛନ୍ତି, ମାତ୍ର ତାଙ୍କର ଭତ୍ତା ହେଉନି। ଆଉ ସମସ୍ତେ ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ଏମିତିକି ତାଙ୍କୁ ଟଙ୍କା ବି ମାଗୁଛନ୍ତି। ଆଜ୍ଞା, ଆମକୁ ଟଙ୍କା ଦେଲେ ହେଲେ ଆପଣଙ୍କ ଭତ୍ତା କରିଦେବୁ, ତାପରେ ବି ଆଜ୍ଞା ଏମାନଙ୍କୁ ଭତ୍ତା ମିଳୁନି, କେଡ଼େ କଥା ବା। ସରକାରଙ୍କୁ ଆଜ୍ଞା ମୁଁ ଗୋଟେ କଥାଟେ କହିବାର, ଆପଣ ଏତେ ଯୋଜନା କରୁଛନ୍ତି, ମହିଳାମାନଙ୍କୁ ଆଜ୍ଞା ଏତେ ସମ୍ମାନ ଆଗରେ ରଖୁଛନ୍ତି ଯେ ଆପଣଙ୍କର କଥା ଶୁଣିଲେ ଲାଗିବ ସତେ ସତେ ଆପଣ ଯେମିତି ଯେତେ ଯାକ ନାରୀମାନେ ଅଛନ୍ତି ସେମାନଙ୍କୁ ଲକ୍ଷ୍ମୀ ସାନ୍ତାଣୀ ଭାବୁଛନ୍ତି। ହେଲେ ଭାଗ୍ୟ ତ ସବୁବେଳେ ସମସ୍ତଙ୍କର ସାଥ ଦିଏନି ନା, କାହାର ଭଲ ବ୍ୟବସ୍ଥା ତ କାହାର ଅପବ୍ୟବସ୍ଥା। ହେଲେ ଏଇସବୁ ଭିତରେ ବି ଆମ ପାଇଁ ଆଜ୍ଞା ସମସ୍ତେ ସମାନ। ସେମିତି ଯେଉଁମାନେ ବୁଢ଼ାବୁଢ଼ୀ ହେଇଯିବେ ସେମାନଙ୍କ ପାଇଁ ତ ଆପଣ ଯେମିତି ଆକା ଗୋଟେ ଭତ୍ତାର ଯୋଜନା କରିଛନ୍ତି, ଯଦି ସମସ୍ତଙ୍କୁ ଏ ଭତ୍ତାଟା ଆଜ୍ଞା ମିଳନ୍ତା ତାହେଲେ ବହୁତ ଲୋକ ଆଜ୍ଞା ଉପକୃତ ହୁଅନ୍ତେ। ଗୋଟେ ଦିନ ଗୋଟେ ମାଉସୀଙ୍କୁ ମୁଁ ପର୍ସନାଲି ଥରେ ପଚାରିଲି, ମାଉସୀ ତମୁ ତ ତମର ପୁଅ ପାଖରେ ଅଛ, ତମ ପୁଅ ପାଖରେ ଭଲରେ ଅଛ, ଫିର୍ କ'ଣ ପାଇଁ ଏ ଭତ୍ତା ପାଇଁ କି ମନ ଦୁଃଖ କରୁଛ? ମାଉସୀ ଗୋଟେ ବଢ଼ିଆ କଥାଟେ କହିଲେ ଯେ ମୁଁ ପୁରା ଧୀର ପଡ଼ିକି ରହିଗଲି। ମାଉସୀ କହିଲେ, ମୋର ପୁଅ ମୋତେ ଖାଇବାକୁ ଦେଉଛି, ଘରଟେ ଦେଇଛି ରହିବାକୁ,
ମୋର କିସ ଇଚ୍ଛା ହେଉଛି ଗୋଟେ ଭଲ ଜିନିଷଟେ ଖାଇବା ପାଇଁ, ଘରର ଅଭାବରୁ ମୁଁ ତାକୁ ଆକା ମାଗିପାରିବିନି। କେତେବେଳେ ମୋର ଅଧିକା ମେଡ଼ିସିନ ଖର୍ଚ୍ଚ ହେଇଯାଉଛି ତ କେତେବେଳେ ମୋର ଆଖିକୁ ଆକା ଦେଖାଯାଉନି। ସେ ସବୁ ଖର୍ଚ୍ଚ ଯେତେବେଳେ ମୁଁ ମୋ ପୁଅକୁ କହୁଛି, ମୋ ପୁଅର ସେତିକି ଆଜ୍ଞା ସକ୍ଷମ ନାହିଁ ଯେ ମୋ ପୁଅ ମାତ୍ର ଏଇଟାକୁ ସେତିକି ବୋହିକି ନେଇପାରିବ। ସେ ଏତିକି 1000 ଟଙ୍କା କି 500 ଟଙ୍କା ହେଲେ ବି ମୋ ମନ ମୁତାବକ ମୁଁ କିଛି ଗୋଟେ ମଲା ଆଳୁକୁ କିଛି ଗୋଟେ ଖାଇପାରିବି କି କିଛି ଗୋଟେ ଭଲରେ ରହିପାରିବି। ତାପରେ ଆଜ୍ଞା ମୁଁ ଚୁପ୍ ହେଇଗଲି। ହଁ ଆଜ୍ଞା, ଆମେ ଯେତେବେଳେ ମାର୍କେଟ୍ ଚାଲି ଯାଉଛେ, ବାପା ମାଆ ଆମର ଅଛନ୍ତି, ଆମ ପାଖରେ ପଇସା ଅଛି ବୋଲି କ'ଣ କ'ଣ କିଣିକି ଖାଇଦେଉଛେ। ହେଲେ ଯେତେବେଳେ ଗୋଟେ ଲୋକ ଭାବନ୍ତୁ ବୁଢ଼ା ହେଇଯାଇଥିବ ଆଉ ତାର ପାଖରେ ପଇସା ନଥିବ, ତାର ଗୋଟେ ଛୋଟରୁ ଛୋଟ କଥାରେ ଭାବନ୍ତୁ, ଗୋଟେ ବରାଟେ କିଣି ଖାଇବାକୁ ଇଚ୍ଛା ହେଉଥିବ ହେଲେ କିଣି ଖାଇପାରୁନଥିବ। ହେଲେ ସରକାର ଯଦି ଏଇ ବ୍ୟବସ୍ଥାଟା ନ କରିଥାନ୍ତେ, ହୁଏତ ଆଜି ଆକା ମୁଁ ଏଇଠି ନ କହିଥାନ୍ତି। ହେଲେ ଯଦି ବ୍ୟବସ୍ଥା କରିଛନ୍ତି, ଜଣଙ୍କୁ ମାମୁଁ ଘର ଜଣଙ୍କୁ ସୌତୁଣୀ ଘର କଲେ କେମିତି ହେବ କିଏ? ଯଦି ଦେଖୁଛନ୍ତି ସମସ୍ତଙ୍କୁ ଆଜ୍ଞା ସମାନ ଦେଖନ୍ତୁ। ଆଶା କରୁଛି ସରକାର ଏଇ ଉପରେ ଟିକେ ଧ୍ୟାନ ଦେବେ, ଯେଉଁମାନେ ଉପଯୁକ୍ତ ଏଇ କ'ଣ ସେଇଟା କହୁଛନ୍ତି ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଯେଉଁମାନଙ୍କର ଆଉ ଭିନ୍ନକ୍ଷମ, ଏମାନଙ୍କୁ ଦୟା କରିକି ଟିକେ ଆପଣଙ୍କର ଶୁଭ ଦୃଷ୍ଟି ପକାଇକି ସେମାନଙ୍କୁ ଯେତିକି ତାଙ୍କର ପ୍ରାପ୍ୟ ଆଜ୍ଞା ସେମାନଙ୍କୁ ମିଳିଯାଉ। ନହେଲେ ଏମାନେ ଦୁଃଖ ତ କରିବେ, ହେଲେ କିଛି ଦିନ ପରେ ଇଏ ଆମ ଭିତରେ ଆଜ୍ଞା ଆଉ ନଥିବେ। ଶେଷ ସମୟରେ ସମସ୍ତଙ୍କର ମନ କଥା ବୁଝିବା ପାଇଁ ଭଗବାନ କହିଛନ୍ତି, ଆଉ ତାଙ୍କର ଶେଷ ସମୟରେ ଆପଣ ଯଦି ତାଙ୍କୁ ଟିକେ ଖୁସିରେ ଚାହିଁଦେବେ, ତାଙ୍କର ଜରୁରତ ପୂରଣା କରିଦେବେ କି ତାଙ୍କର ପ୍ରାପ୍ୟ ସେଇ 500 ଟଙ୍କା ବି ତାଙ୍କୁ ଦେଇଦେବେ, ତାଙ୍କର ବହୁତ ଆଶୀର୍ବାଦ ଆଜ୍ଞା ଆପଣଙ୍କ ଉପରେ ପଡ଼ିବ।